ଛାଡିଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି ରଖିବୁ କୁଆଡେ ତା ପତା ମାଇ ଯାଉଛ ଇରେ ବାବା କିଛି ତୁ କହନା କହନା ଏଇ ସମୟ ପରିସ୍ଥିତି ଯାହା ହେଲେ କିଛି ଆଉ କରି ହବନି ରେ ବାବା କହନା କହ ମୋ ବାଟ ମୁଁ ସକାଳୁ ସାଇକେଲ ଚଲେଇଲେ ଏତେ ପରିଶ୍ରମ କାହିଁକି ସକାଳଟା ରହୁଛି କଣ ଘଟଣା ଆଣିଛି ତମର ପାଟିଟା ହାରି ଆମ୍ବିଳା ଆମ୍ବିଳା ଲାଗିଲେ କଣ ପାଗ ଫାଗ ଅଛି ତମ ପାଖରେ ଯଦି ବାବା ଦବ ହଁ ଟିକେ କଣ ପଡିଛି ତେଲ କଣ ମୁଣ୍ଡି ସରି ସରି ଆଇଲେ କଣ କେମିତି କଥା ଯୋଉ ଜଟିଳ ହେଲେ ମୁଣ୍ଡି ଆଉ ତ ମୁଣ୍ଡି କିଛି କଣ ମିଳିବନି ଦିନକୁ ମୁଣ୍ଡି ପାକେଟେ ଉଡଉଥିଲ ମୁଣ୍ଡି ନାହିଁ ବାବା ନିଅ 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 ମୁଣ୍ଡି ଆଉ ତ ଖୁଣ୍ଟି ନାହିଁ ଆଉ ମୁଣ୍ଡି କୋଉଠୁ ଆସିବ ଗାଁରେ କଣ ତମ ନାଁରେ ଏମିତି କଥାବାର୍ତ୍ତା ଶୁଣା ଯାଉଛି କଥା କଣ ଘଟଣା କଣ କଥା କଣ ଯାଇଗଲା ଗାଁରେ ବାବା ଦେଖେ ଗାଁରେ ଭିନ୍ନ ଲୋକ ଭିନ୍ନ ମତ କାହା କଥା କଣ ମୁଁ ଶୁଣିବି ନା ତୁ ଶୁଣିବୁ କିଏ କଣ କହିଲା ଆମର କଣ ଗଲା କଣ ଟିକେ ହେ ତବ ଏଇଠି ଟିକେ କଥାକୁ ଏଡ ବଡ କରିଦେବେ ଆଉ ମୁଁ କଣ ଗୋଟେ କଣ ତାଙ୍କ ମୁହଁରେ ହାତ ଦେବି କହିଲୁ ନା ଆଜିକାଲି ମୋର ହାତ କଣନି ଗୋଡ ବୁଲେଇଲେ ବି ଆଣିବେନି ଆଉ ହଁ ଆଉ ନୁହଁ ଯାଉ ମୁଣ୍ଡି ଟିକେ ଦେଲୁ ଭାରି ଆରେ ଏଇଟା କେହି ନା ଖାଇନି ଆର ହାଟ ପାଳିରେ କିଣିକି ଆଣିଥିଲି ସ୍ତ୍ରୀ ଲୁଚେଇ ନେଇଥିଲା ଖୋଜି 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 ଆଜି ସକାଳେ ପାଇଲି ଟିକେ ରଖିଛି ଟିକେ ତମକୁ ଦେଲି କଣ ବଗ ଲାଗୁନି କି ନା ନା ଇଏ ବଢିଆ ମାଲ କଞ୍ଚା ମାଲ ହଁ ସେଥିରେ ପାକିଲେ ଟିକେ ହେଇଯିବନି ଆଉ ଅବେଳାରେ ଫୋନ କଲା ଉଠା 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 ହ୍ୟାଲୋ କଣ କଣ ନବୀନ ଘରେ ଆଇଛି ର ମୁଁ ପହଞ୍ଚିଲି ରହ କେମିତି ଘରେ ଅଛି ମୁଁ ଆଜି ଦେଖିବିନି ରହିନି ତା ଏମିତି ହଉନି ଆଜି କାଳେ ବୁଝିଲୁ ସେ ରଖିବାକୁ ଆଜି କଣ ନାହିଁ କଣ କରିବ କି ସିଏ କୁରୁକ୍ଷେତ୍ର ହଁ A few moments later. ନବୀନ ବାବୁ ଓହୋ କିଏ ସେ ଘରେ ଖରାବେଳଟାରେ ଆସି ଡିଷ୍ଟର୍ବ କରୁଛି କିଏ ସେ କିଏ ସେ କଣ ବାହାରକୁ ଆସୁନ ଦେଖିବ କିଏ ସେ ଘର ଭିତରେ ରହି କଣ ପଚରା ହଉଛି କିଏ ସେ ନାଇଁ ଲୋକ ଖାଲି ଡାକିବାକୁ ପଳେଇ ହୁଅନ୍ତି କୁଆଡ଼େ କେଜାଣି ଆଉ ହୁଅନ୍ତି ସବୁ ଦେଖି ଗୋଟେ ରଖି ହିଁ ଦେଉନାହାନ୍ତି ଘରେ ଓ ରଖିବାକୁ ଆସୁଛନ୍ତି କଣ କରିବି ହଉ ଦେଖିବା କିଏ ସେ ଆଉ ରଖିବାବୁ ଆପଣ ଆସ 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 କିଭଳି ଅଲାଜୁଗ ମୁହଁରେ ଦାନ୍ତରା କାହିଁ ଦେଖାଉଛୁ ଓ ରକି ବାବୁ ଏବେ ଟିକେ ବସିକିରି କଥା ବେଲେ ହୁଅନ୍ତାନି ଆସୁନାହାନ୍ତି ଆସ ଆସ ରାଗୁଛ କଣ ଆସ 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 ବସ ବସ ଏଇଠି ବସ ଆଚ୍ଛା ଓହୋ ତମେ ଦୂର ବାଟରୁ ଆସିଛ ପଡ଼ିଯିବ ଗୋଡ଼ ଥରୁଥିବ ବସ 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 जीवन जहाँ को थरे देइछि ठकी बस बस ओहो रकी बाबू काई आज एते पावर रे काई कोन हेइछि कि कौन कौन हेइछि ओहो रकी बाबू ए बसिलो बसिलो काई एते जोरे रागुछ बस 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 अच्छा रकी बाबू मोर स्त्री पिला छुआ अछन एटा शरमर कथा एते जोरे रागिले हबो कि आस्ते आस्ते से कथा कहले होंदेनी कौन कौन आस्ते आस्ते कहबी ना आस्ते आस्ते कहबी तमे गोटे लोक तुम लोक आज को प्राय मु ठीक मन रखी आज को प्राय 3 मास से 18 दिन दिओली हिंगला टंका 300 देइथल काई दिने तो मने पड़नी रतु टंका 300 देइथली चाहे नहीं आसे बोली ए सब नहीं घरे आसी कहला को तमरो पार्टी जोरे होची नहीं ओहो रखी बाबू आउ किसी दिन समय दियो घरे केही नाहादी टंका पत्र फूल फूल ले गणिबाकू के गोटी तम घरे गणिबाकू था तो नथन मोर कोन होची आ मो पाकर तो पैसा खल खल तमे तुम पैसा नहीं जिवो एते फुल कोन मिलुची घरे केही नाहादी किछि दिन तो समय दियो रखियो समय फम किछि नाही ओ रखिया बाबू घरे पिला छुआ केही नादी आउ मात्र 5 दिन मते समय 5 दिन तमको 5 दिन टोटल न तम कथा
ଦେଖିବି ଆଜି କେମିତି ନ ନେବ ଓହୋ ରକି ବାବୁ ଆଉ କିଛି ନାହିଁ ବାସ ରକି ବାବୁ ନୁହଁ ଭଲରେ ଏବେ ଭଲରେ ପଇସା ନଉନ ରୁହ ଆଜି 3ଟା ବେଳକୁ 3ଟା ମୁଣ୍ଡି ଲୋକଙ୍କୁ ଡାକି 300 ଟଙ୍କା ଦେ ତମେ ଅଳ୍ପ ତ ନବ ଆଉ ନବାର କଥା ନବ ଆଉ କେମିତି ନ ନବ ମୁଁ ଦେଖିବି ଏଇଠି ରେଡି ହେଇଯାଉ 3ଟା ବେଳକୁ ବାହାରି ଆସିବ ଫିଲ୍ଡ ଉପରକୁ